ଗଲେଣି ଖାଇଗଲେଣି ମୋ ପୁଅ ଏଠି ସ୍କୁଲ ପାଇଁ ରେଡ଼ି ହେଇଗଲାଣି ଖାଇପିଇ ସାରିଲାଣି କାଲି ଯିବା ତାର ବାକି ଅଛି ମୋ ଝିଅ ତାର ପଢ଼ିବାକୁ ବାହାରିଲାଣି ପଢ଼ୁଥିଲା ଆଉ ବାକି ପାଠ ଯେତିକି ଅଛି ସେ ତାର କରିବ କ'ଣ ଦୁଇ ଜଣ କରୁଛ କିରେ କ'ଣ ସେଇଟା ଦେଖିଲୁ ଦେଖିଲୁ କ'ଣଟା ଏଇଟା ଆରେ ବା ବଢ଼ିଆ ହେଇଛି ତ ବହୁତ ସୁନ୍ଦର ଦେଖାହେଉଛି ତୁ ବାବା ଏଇ ଭଳିଆ କରିପାରିବୁ ହଁ କରିଦେବୁ ଆଉ ବାକି ପାଠ ଅଛି ଭଲ ହଁ ଯା କରିଦେ ଯା ଯାଉଛି ମୁଁ ବାକି କାମ କରିବି ପିଲାମାନେ ଇଟିଲି ତରକାରୀ ସେଇଟା ଟିଫିନ୍ ନେଇଗଲା ଚକୁଳି କରିଦେଲି ଖାଇଲେ ଆଉ ବାକି ଅଣ୍ଡା ଚକୁଳି ଖାଇଲେ ପରଟା କରିବି ମୋ ଝିଅ ତାର ଆଉ ଗୋଟେ ଖାଇବୁ ଆଉ ବାକି ଆମେ ଦୁଇ ଜଣ ଖାଇବୁ ଗେଟ୍ଟା ବାହାର ପଟୁ ଦେଇଯିବ ଭିତର ପଟୁ ବି ଏବେ ପଳେଇଲେ ଦୋକାନକୁ ମୁଁ ଏବେ ସବୁ ପୋଛାପୋଛି କରି ବାସନ ଫାସନ ମାଜି ମୁଜି ଦେବି ସବୁ ବାସନ ମାଜିଦେଲି ମୁଁ ଗାଠି ଗାଠି ଭିତରେ ସବୁବେଳେ ପାଇଁ ଏ ଡ୍ରେସିଂ ଗୁଡ଼ାକ ମାଜିଦିଏ ଭଲକି ଛାଡ଼ିଦିଏ ସବୁବେଳେ ରୋଷେଇ ଘର କ୍ଲିନ୍ ରଖିବେ ପରିଷ୍କାର ରଖିବେ ରୋଷେଇ ଘର ବାଥରୁମ୍ ସବୁବେଳେ ପାଇଁ ପରିଷ୍କାର ରଖିବେ କୁହନ୍ତି ରୋଷେଇ ଘର ବାଥରୁମ୍ ଯଦି ପରିଷ୍କାର ରହିଲା ତାହେଲେ ସେ ଘରେ ଲକ୍ଷ୍ମୀ ବାସ କରନ୍ତି ବୋଲି ତ ମୁଁ ସବୁବେଳେ ପାଇଁ ରୋଷେଇ ଘର ବାଥରୁମ୍ ସବୁ ଅଲ୍ ଘର ମୁଁ ପରିଷ୍କାର ରଖେ ଖାସ କରି ରୋଷେଇ ଘର ଆଉ ବାଥରୁମ୍ଟାକୁ ମୁଁ ସବୁବେଳେ ପାଇଁ କ୍ଲିନ୍ କରେ ଲାଟ୍ରିନ୍ ବାଥରୁମ୍ ସବୁବେଳେ ପାଇଁ ମୁଁ ସଫା କରେ ସବୁଦିନ ଏମିତି ଗୋଟେ ଦିନ ନାହିଁ କି ମୁଁ ସଫା କରିନଥିବି ମୋ ଦେହ ଖରାପ ହେଲେ ବି ଜ୍ୱର ହେଲେ ବି ଯାହା ହେଲେ ବି ମୁଁ କରେ ମୋତେ ମନା କରିବେ ସବୁ ଆମର ଯେ ଦେହ ଭଲା କିଛି କହନା ଏତେ କହନା ଇଏ କହନା ମୁଁ ଏଠି ମାନେନି ସଜା ଖାଇ ସେପାଇଁ କ'ଣ କରୁଛୁ ଏତେ କରୁଛୁ ମୁଁ ପଡ଼ିବୁ ମୁଁ କେତେ ମରିବୁ ମୁଁ ଏମିତି ସୋଦିବେ ମୁଁ କଥା ଶୁଣେନି ଏଇଟା ସବୁ ବି ମୁଁ ଚଢ଼ିକିରି ପୋଛାପୋଛି କରେ ବୋଲି ବହୁତ ଗାଳି ଶୁଣେ କିନ୍ତୁ ସବୁବେଳେ ମୁଁ ପୋଛାପୋଛି କରିଥାଏ ଏଇଟାକୁ ପୋଛାପୋଛି କରିଦେଇଥିଲି ଏଇ ଡ୍ରେସିଂଟା ମାଜିନଥିଲି ସେଥିପାଇଁ ଏଇଟା ମାଜି ଦେଉଛି ଟିକେ ଏଥିରେ ବି ସବୁଦିନ ମୁଁ ଏଇଟା ମାଜିଦିଏ ଯଦି ଗୋଟେ ଦିନ ମାଜିନଥିବି ତ ତା'ପର ଦିନ ବି ମାଜିଦିଏ ସବୁବେଳେ ତ ଏଇଟା ପିନ୍ଧି ରଖିବେ ଯଦି ଦୁଇ ତିନି ଦିନ ନ ମାଜିଥିବି କୌଣସି ଦେହ ଖରାପ ହେଲା କି କୌଣସି କାରଣ ମାଜିନଥିବି ଏଇଟା ସବୁ ଜାମ୍ ହେଇଯାଇଥିବ ଅସନା ବି ଦେଖାଯାଏ ପୁରା ପାଣି ପଡ଼ିଯାଇଛି ଗୋଟେ କରିଛି ଏବେ ଏଇଟା ମୋର ନିତ୍ୟକର୍ମ ସବୁଦିନ ଏଇଟା ମୋର ନିତ୍ୟକର୍ମ ଏଇଟା ମାନେ ଟୋଟାଲ୍ ମଜାମଜି ପୋଛାପୋଛି ସରିବା ଆଉ ବାକି ଗୋଟେ ଶୁଖିଲା କପଡ଼ା ନେଇକି କେଉଁଠି ଧୋଡ଼ି ପଡ଼ିଲା କ'ଣ ପଡ଼ିଲା ତାକୁ ସବୁ ଝାଡ଼ିକି ପୋଛାପୋଛି କରିବା ତା'ପରେ ଯେଉଁ କାମ ଯଦି ଅଲଗା ଧୁଆ କରିଦେଇଛି ତ କରିଦେଇଛି ନହେଲେ ନାହିଁ ଗାଧୋଇ ସାରିଲା ପରେ ଖାଇପିଇ ସାରିକି କରେ